ସାତରା ସେଇଠୁ ରସଗୋଲା ସେଇଠୁ। ଆଚ୍ଛା ଆପଣଙ୍କ ଦୋକାନ କେମିତି କ'ଣ, ବ୍ୟବସାୟ କେମିତି କ'ଣ ଆପଣଙ୍କ ଚାଲିଛି? ସେମିତି ଚାଲିଛି ଆଉ। କ'ଣ କ'ଣ ମିଠା ଅଛି? ରସଗୋଲା ଅଛି, ଛେନାଗଜା ଅଛି, ଛେନାପୋଡ଼ ଅଛି। ଆଚ୍ଛା ଆମେ ଏତେ ଜଣ ଆମେ ଆସିଛୁ, ଆପଣଙ୍କ ଦୋକାନକୁ ଖାଇବାକୁ ଦେବେ କି ନାହିଁ? ଆଜ୍ଞା ଓକେ, ଖାଇବାକୁ ତ ଦେବେ, କିନ୍ତୁ ତା ଭିତରେ ମୋତେ କୁହନ୍ତୁ ଏସବୁ ଜିନିଷର କ୍ୱାଲିଟି କେମିତି କ'ଣ ମେଣ୍ଟେନ୍ କରୁଛନ୍ତି ଆପଣମାନେ? ଆମେ ଦେଖୁଛୁ ଯେଉଁ ବି ଦୋକାନକୁ ଯିବୁ, ସ୍ମିତା ନା କ'ଣ କହୁଛ, ଯେଉଁ ବି ଦୋକାନକୁ ଯିବୁ ଗୋଟିଏ ହିଁ ଟେଷ୍ଟ ରହିଥିବ। ଟେଷ୍ଟ ଗୋଟେ କେମିତି ମେଣ୍ଟେନ୍ କରନ୍ତି? ଚୁଲି କାଠ ଇସିରା ଏକା ସବୁ ଭାଗ ଦିଆହେଉଛି, କରାହେଉଛି। ଓକେ, ନାଇଁ ଗୋଟେ କଥା ଥାଏ ନା, ହାତରେ ବି ଭାଗ ମାପ ଅଲଗା ଥାଏ, ହାତରେ ବି ସ୍ୱାଦିଷ୍ଟ ସ୍ୱାଦ ବି ଅଲଗା ଥାଏ, ତ ତାକୁ କେମିତି ମେଣ୍ଟେନ୍ କରନ୍ତି? ଓକେ ଓକେ, ଟିକେ ଆମେ ମିଠା ଖାଇବା, ଆଉ ମିଠା ବି ସମସ୍ତଙ୍କୁ ଖୁଆଇବା ଟିକେ, ଯେହେତୁ ଭାଇଙ୍କ ଦୋକାନକୁ ଆସିଛୁ। ତାପରେ ଆହୁରି ଅନେକ ଗୁଡ଼ିଏ ଦୋକାନ ବି ଅଛି, ଆମେ ଯିବା। ତ ଅସ୍ମିତା, ଆପଣଙ୍କୁ ରସଗୋଲା କେତେ ପସନ୍ଦ? ରସଗୋଲା ତ ମୋତେ ବହୁତ ପସନ୍ଦ, ତେବେ ଆଜିକାଲି ତ ବହୁତ ଭେରାଇଟି ରସଗୋଲା ବି ବାହାରିଲାଣି, ଯେହେତୁ ମୋ ଘର ସାଲେପୁର, ତ ସେଠି ବିକଳକର ବି ସେଇଠି ସେତିକି ଫେମସ, ପାହାଳ ବିକଳକର, ତ ଆମେ ସବୁବେଳେ ଗଲା ବେଳକୁ ସେଇଠି ହିଁ ନେଇକିନା ଯାଉ। ଆଉ ଯଦି ମାଧୁରୀ ଆମ ଅର୍ଗସ କଥା ଯଦି କହିବା, ଅର୍ଗସ ଗୋଟେ ଏତେ ଭଲ ଲୋକେସନରେ ଅଛି, ଆମର ଯେତେବେଳେ ଯାହାର ଦରକାର, ଯେତେବେଳେ କିଛି ଟେନସନ ହେଲା କି କୌଣସି ପ୍ରକାର ମନ ଦୁଃଖ କି କୌଣସି ପ୍ରକାର ଫେଷ୍ଟିଭାଲ ହେଲା, ସବୁଥିରେ ଆମେ ଆସୁ ପାହାଳ, ଆମେ ମିଠା ଖାଇକି ଯାଉ, ମନେ ଥିବ ନିଶ୍ଚିନ୍ତ। ବିଲକୁଲ, ଆମେ ପୂର୍ବ ବର୍ଷ ବି ଆସିଥିଲୁ, ମିଠା ଖାଇକି ଯାଇଥିଲୁ, ଆଉ ଏ ବର୍ଷ ବି ମିଠା ଖାଇବାର ଆମର ଭାଗ୍ୟ, ମାନେ ଇଏ ଗୋଟେ ଭାଗ୍ୟ ଆମେ କହିପାରିବା। ଯେମିତିକି ସାର୍, ମୁଁ ଆପଣଙ୍କ ନିକଟକୁ ପୁଣି ଥରେ ଫେରିବାକୁ ଚାହିଁବି, ମିଠା ଆମେ ଖାଇବା। କିନ୍ତୁ ନାଇଁ, ଆମେ ଆପଣ ଆମ ପାଖକୁ ଆସୁଛନ୍ତି ମାନେ ଆମେ ମିଠା ଖୁଆଇକି ଆପଣଙ୍କୁ ଛାଡ଼ିବୁ। ଇଏ ଯେତେ ଖାଇବେ ଆପଣ ଦେଖିବେ, ଆମର ଓଡ଼ିଆ ମାନଙ୍କର ବରଯାତ୍ରୀ ଯାଉଥିଲା, ପ୍ରତି ବରଯାତ୍ରୀ ପ୍ରତି ବାହାଘର ଭୋଜିରେ ରସଗୋଲା ମଷ୍ଟ ହବ, ଏବଂ ବରଯାତ୍ରୀ ମାନେ ଜିଦି କରିକି ଚ୍ୟାଲେଞ୍ଜ କରିକି 1 ରୁ 100 ଯାଏଁ ଗଣିକିରି ରସଗୋଲା ଖାଆନ୍ତି, ହେଲା, କମ୍ପିଟିସନରେ ହୁଏ। ତେଣୁ ଆମର ଏଇ ଝଗଡ଼ା ଫଗଡ଼ାରୁ ୱେଷ୍ଟବେଙ୍ଗଲ ସେ ଅମୁକ, ଆମକୁ କିଛି ମତଲବ ନଥାଏ, ଆମେ ରସଗୋଲା ଖାଇବୁ ଆମର ଇଏ, ଏବଂ ସେଇଟା ଆଉ ଦେଖନ୍ତୁ ଆମ ଫରକଟା ଦେଖନ୍ତୁ, ଆପଣ ଦେଖିବେ ୱେଷ୍ଟବେଙ୍ଗଲରେ ସ୍ପଞ୍ଜ ରସଗୋଲା, ସେଥିରେ ଟିକେ ଭେଜାଲ ଇଏ ରହିଛି। ମ୍ୟାଡମ୍ ତାଙ୍କ ଗୀତରେ ଲେଖିଛନ୍ତି କି ତାଙ୍କର ସ୍ପଞ୍ଜ ଆମର ନରମ ଆଉ ପୁଚ, ହଁ ଏଇ ଦେଖନ୍ତୁ ପୁଚପୁଚ। ତେଣୁ ଆମର ଆପଣ ଯେତେଟା ଚାହିଁବେ ଖାଇଦେଇପାରିବେ, ହଁ ଖାଲି ହେଲ୍ଥକୁ ଟିକେ ଜଗିବା ଦରକାର। ହଁ ଏଥିରେ ଆଉ ଗୋଟେ ବି ହେଲାଣି, ଓଡ଼ିଶାରେ ରସଗୋଲାକୁ ନେଇକି ବହୁତ ଗୁଡ଼େ ଏକ୍ସପେରିମେଣ୍ଟ ବି ହେଲା। ଏକ୍ସପେରିମେଣ୍ଟ କ'ଣ, ଗୋଟେ ଫ୍ୟୁଜନ୍ ଫୁଡ଼୍, ଯେମିତିକି ଆପଣ ଏବେ ବିଭିନ୍ନ ପ୍ରକାରର ରସଗୋଲା ଓଡ଼ିଶାରେ ପାଇପାରିବେ। ଆପଣ ଭୁବନେଶ୍ୱର ଯାଆନ୍ତୁ, ଯେମିତି କହିଲେ ସାଲେପୁର ବିକଳାନନ୍ଦ କରଙ୍କ କଥା କହିଲେ, ଛପନ ଭୋଗ ଗୋଟେ ଅଛି ଜୟଦେବ, ତାର ବି ମିଠା ବହୁତ ବଢ଼ିଆ, ଆଉ ସେଠି ବିଭିନ୍ନ ପ୍ରକାର ଆପଣ ମାଣ୍ଡିଆ ରସଗୋଲା ବି ପାଇବେ, ଖାଲି ଛେନା ଚେଞ୍ଜ ହେଲାଣି। ତ ଧୀରେ ଧୀରେ ଯେଉଁଟା ମାନେ ଫ୍ୟାନ୍ସି ଫ୍ୟୁଜନ୍ ରସଗୋଲାରେ ବି ଆଣିଲେଣି ଗୁଡ଼ ରସଗୋଲା, ଗୁଡ଼ ଆଗରୁ ଗୁଡ଼ ରସଗୋଲା, ରସଗୋଲାଟା ଗୁଡ଼ରେ ହିଁ ହଉଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଚିନିର ଯେତେବେଳେ ପ୍ରବେଶ ହେଲା ଚିନି।